हाय नमस्कार वेलकम बैक टू माय यूट्यूब चैनल माँ काली कल्चर। आज आम काल तो देखी समुद्र कूल जाइलु। आज आम आसुरा कौटा ओंकारेश्वर पंचलिंग 108 लिंग ओंकारेश्वर पुरी रे माता मठ जा बाट ये देखिलु आम बाटर रहीगलु आलू भर देखा कि कौन चलती ओंकारेश्वर माने गला बस गोटे गेट थाए आठी किसी दुकान बेल थाए किसी खेलना जिनस माने फलमूल किसी बिकाबिकी हुए जगन्नाथ मूर्ति बेल थाए किसी सेपटे देखा से साइड दोली बेल अच्छी दोली से साइड अच्छे आएपटे एमती किसी फेणी बिकाबिकी हो चल भर भी देखिए किसी थाए आज बहुत सब बदा बेर अच्छा किसी मूर्ति तैयार चली गहली प्रबल गहली आम गेट एंट्री करिया माता मठ जी बाबा पर गेट सामने एमती किसी थाए किसी मूर्ति भगवान अवतार ये एटी विवाह मंडप कौन भगवान और सेपटे किसी चित्र विचित्र अच्छी भी है सेपटे देखु प्रभु श्री राम मूर्ति अच्छी जय सियाराम मंगल को दया कर कृपा कर महिमा गरम झाड़ सेपटे किसी एमती अच्छी किसी अच्छी अच्छा नागराज जाए थिले ना हाँ ये अच्छा दर्शन कर किसी से तो पहले कौन नागराज रोज बास कर किसी अच्छी पड़े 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 से चक्क बेल अच्छी जगन्नाथ चक्क से अच्छी गोटे राधा कृष्ण अच्छी मूर्ति खेल से कौन आगरा बास मंदिर माने चेष्टा करूँ बहुत रेट से आसो देखिए कौन किसी अच्छी जगन्नाथ
ଆଶା ଆଶା କହୁଛି ଚାଲ। ଏପଟେ ଶ୍ରୀକୃଷ୍ଣଙ୍କର ଅବତାରର କିଛି ମୂର୍ତ୍ତି ଅଛି। ପଦ୍ମନାଭ ସ୍ୱାମୀ ଏପଟେ ପଦ୍ମନାଭ ସ୍ୱାମୀଙ୍କର ମନ୍ଦିର କିଛି ପୀଠ ଅଛି। ସବୁବେଳେ ଏଇ ପୀଠରେ ଅଛନ୍ତି। କଣ ହେଇଛି ବୋଲି ସେଟା ଅଛି। କିଛି ମୂର୍ତ୍ତି ଅଛି। ଦେଖିଲେ ତ ଆପଣ ପ୍ରଭୁ ଶ୍ରୀକୃଷ୍ଣ ଦଶ ଥିଲା ବେଳେ ସେ କିଛି ଦୃଶ୍ୟ ଲାଗିଯାଇଛନ୍ତି। ପ୍ରସାଦ ଲେଖା ହେଇଛି। ପ୍ରସାଦ ସେବନଟି କରୁଛନ୍ତି ଏବଂ ପ୍ରସାଦ ତିଆରି କରୁଛନ୍ତି। ଶ୍ରୀକାଳ ଦୀପ ଲାଗିଛି ହେଲେ ମୁଁ ଜାଣିନି କିଛି। ଯଦି ଆପଣ ଜାଣିଥିବେ ମୋତେ ନିଶ୍ଚିନ୍ତ ଜଣାଇବେ। ଏପଟେ କିଛି ଅଛି ସାଇଡ଼୍ଟା। ଆଉ ଏପଟେ ଗୋଟେ ଏଣ୍ଟ୍ରି କରନ୍ତୁ ଆମେ। ଚାଲନ୍ତୁ ଭିତରେ ଦେଖିବା ଭିତରେ କେମିତି କ'ଣ ଦୃଶ୍ୟ ଅଛି। ଲିଙ୍ଗ ଅଛି ଏପଟେ 108-25। କୋଉଟା ଆମ ଜଳେଶ୍ୱର? ଇଏ ଆମ ଜଳେଶ୍ୱର। ସୁନ୍ଦର ଜାଗା। 108 ଲିଙ୍ଗ ନାଇଁ କି? 108 ଲିଙ୍ଗ। ସମସ୍ତ ଫଟୋ ଉଠାଯାଇଛନ୍ତି। ପ୍ରସ୍ଥାନ ହିଁ କରିବୁ କାରଣ ମାତା ମଠ ଦେଖିଯିବାର ଆମକୁ ହେଲେ ଅଛି। ଚାଲନ୍ତୁ ମାତା ମଠ ପାଖକୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ପୁଣି କଣ୍ଟିନ୍ୟୁ ବ୍ଲଗ୍ ହେଲେ ଦେଖିପାରିବେ। ପୁଣି ଆହୁରି କ'ଣ ହେଲା ଭିତରକୁ ଯିବା ଆଉ କ'ଣ କରିବା? ଶୁଆ ଅଛନ୍ତି ହେଲେ ପକ୍ଷୀ ବହୁତ ଅଛନ୍ତି। ସାଇଡ୍ ନାହାନ୍ତି ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ।
ଗଲା ଦେଖନ୍ତୁ ଆମ ଝାପସା ଏଇଠି ବହୁତ ଅଛନ୍ତି ଅଛନ୍ତି ଦେଖିବା ଏଠାରେ ଅଛନ୍ତି ଉଠି ନାହାନ୍ତି ଏଇଟାରେ ଅଛନ୍ତି ହେଲେ ଏଠାରେ ବସି ତଳେ ତ ଏଇଠି ଦେଖିପାରୁଥିବେ ଅଛନ୍ତି ଧଳାପାରା ବହୁତ ଅଛନ୍ତି କାଲି ମାତା ମଠରେ ପହଞ୍ଚି ଯାଇଛୁ ଆଉ ଚାଲନ୍ତୁ ମାତା ମଠର କିଛି ଦୃଶ୍ୟ ଦେଖିବା ପାଇବା ଆଉ ମାତା ମଠରେ ତ ଆମେ ତ ଗାଡ଼ି ପାର୍କିଂରେ ବହୁତ ଜାମ୍ ହେଇଯାଇଛି ଭିଡ଼ିଓଟା କିଛି କରିପାରିଲିନି ଆଉ ଚାଲନ୍ତୁ ମାତା ମଠର କିଛି ଦେଖିବା ଦୃଶ୍ୟ ସେଇପଟ ସାଇଡ଼୍ରେ ଏବେ ଆଉ ସେପଟ ସାଇଡ଼୍ରେ କିଛି ଦୋକାନ ଅଛି ସେପଟ ସାଇଡ଼୍ରେ ସେପଟେ କିଛି ଡ୍ରେସ୍ ଦୋକାନ ଅଛି ଜଳଖିଆ ଦୋକାନ ଖାଇବା ପିଇବା ଦୋକାନ କିଛି ଅଛି ଏମିତି କିଛି ଗେଟ୍ ବେଲ୍ ଅଛି ଏମିତି କିଛି ଗେଟ୍ ବେଲ୍ ବହୁତ ସୁନ୍ଦର ଗେଟ୍ ଅଛି ଏଠି ଗଣପତି ବାବାଙ୍କର ନୃତ୍ୟ କରିବାର କିଛି ଦୃଶ୍ୟ ବେଲ୍ ଫଟୋରେ ଅଛି ଏଠି ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଫଟୋରେ ପୁରୀ ମାନେ ତ ସବୁ ଜାଗାରେ ଜଗନ୍ନାଥଙ୍କ ମୂର୍ତ୍ତି ରହିବ ହିଁ ନା ମୂର୍ତ୍ତି ଅଛି ବହୁତ ସୁନ୍ଦର ଭିଉ ଅଛି ଭଲ ଲାଗୁଛି ଭିଉ ଦିଗ ମାନେ ଫଟୋ ବି ଲାଗି ସୁବଳ ବାବାଙ୍କର ଚାଲନ୍ତୁ ଆଗକୁ ଯିବା ବହୁତ ବି ଜାଗାରେ ସୁନ୍ଦର ମାନେ ଜାଗା ବହୁତ ଭଲ ଭିଉ ଅଛି ସୁନ୍ଦର ଲାଗୁଛି ଭିଉ ବହୁତ ସୁନ୍ଦର ଲାଗୁଛି ମାତା ସରସ୍ୱତୀଙ୍କର ବେଲ ଅଛି ବୃନ୍ଦାବନ ପାର୍ଟ 2 ତ ବୃନ୍ଦାବନ ପାର୍ଟ 2 ଏଟା ଷ୍ଟାଣ୍ଡ ମାଉସୀ କରି ଷ୍ଟିକ୍ ଆଣିତା ଲାଗୁ କରିଥିଲି ଏଇ ମୂର୍ତ୍ତିଟା ମୁଁ ଜାଣିପାରୁନି ଆପଣ ଜାଣିଥିବେ କମେଣ୍ଟରେ ନିଶ୍ଚିନ୍ତ ଜଣାଇଦେବେ ওই बहुत भी सुंदर लगे अच्छी पूरा सिल अच्छी तो से किसी जना पड़ुनि एपटे आसिले आमर लक्ष्मी माता अच्छी मुंटी है यहाँ से देखो बेला सुंदर बेला अच्छी देखिया आगे व्यू पानी सेपटे तो देखा जो आम समुद्र भितर तो चलता दधि मंथन सेपटे शिवंकर तांडव नृत्य अच्छी
କେତେ ମାଛ ଦେଇକି ଓ ମାଛ ଦେଖନ୍ତୁ କେତେ ଅଛି ବହୁତ ମାଛ ଅଛି ନା ପ୍ରବଳ ମାଛ ବଡ଼ ମାଛ ଦିଏ ତ ଦେଖନ୍ତୁ କେତେ କେତେ ବଡ଼ ମାଛ ଏଠି ଅଛନ୍ତି ଉପରେ ଗୋଟେ ବଡ଼ ମାଛଟା ଆସିଛି ବଢ଼ି ସେ ମାଛଟା କେତେ କେତେ ବଡ଼ ମାଛ ଦେଖନ୍ତୁ ସେ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ଆସିଲେ ଆନନ୍ଦ ଲାଗୁଛି ବହୁତ ଆନନ୍ଦ ପଇସା ଛାଡ଼ିକି ବହୁତ ଆନନ୍ଦ ବର୍ତ୍ତମାନ ଆମେ ଲୋକନାଥରେ ପହଞ୍ଚି ଯାଇଛୁ ଚାଲନ୍ତୁ ଦେଖିବା ଲୋକନାଥ ଏମିତି କିଛି ପାର୍କିଂ ଦେଲେ ପଛପଟେ ଅଛି ଆଉ ସେଇ ସାଇଡ଼ରୁ ଆମେ ଆସିଲୁ ପୁରା ଆଉ ଚାଲ ଲୋକନାଥଙ୍କୁ ଦେଖିବା ମନ୍ଦିର କେମିତି କଣ ଯିବ ତାଙ୍କର ଏ ସାଇଡ଼ରେ କିଛି ଏମିତି ଦୋକାନ ବାଡ଼ି ସବୁ ଅଛି ଆଉ ସେପଟେ ସେଇ ମାର୍କେଟ ସେଠି ଚାଲିଛି କ'ଣ ଆଉ ସେପଟେ ମନ୍ଦିର ଅଛି ଏପଟେ କିଛି ଭୋଗ କିଣିବାକୁ ହେଲେ ଅଛି ମଣ୍ଡା ଦେଖିଛେ ସେ ସାଇଡ୍ ମାନଙ୍କ ଦୋକାନ ଅଛି ଏପଟେ ଏମିତି କିଛି ଦୋକାନ ଅଛି ଏମିତିକି ବହୁତ ସାରା ଦୋକାନ ବି ଅଛି ଭୋଗ କିଣିବାକୁ ଆଉ ସେଇପଟ ସାଇଡ୍ରେ ମାନେ ବହୁତ ହଁ ହଉ ମୋ ଆସିବା ଏମିତି କିଛି ଦୋକାନ ଭଲ ଭଲ ଦୋକାନ ଅଛି ଏଠି ଗୋଟେ ମୁଁ ବ୍ଲଗ୍ଟା କରୁଛି କଥା ଅଛି ବେଲେ ଭିତରେ ତ ମୋବାଇଲ ଆଲାଉ ନାହିଁ ଆସିଲେ ବି ବ୍ଲଗ୍ଟା ଷ୍ଟାର୍ଟ କରିବା ମନ୍ଦିର ଭିତରକୁ ତ ମୋବାଇଲ ଇଣ୍ଟରନେଟ୍ ଦେଖିପାରିଲିନି ଏବେ ଯାଉଛୁ ପରିକ୍ରମା ଦେଖିବା କି ଆଉ ଜଗନ୍ନାଥଙ୍କ ସପ୍ତଶତୀଙ୍କ ବେଶ ଦେଖିବା ସେଠି ବ୍ଲଗ୍ ଷ୍ଟାର୍ଟ କରିବାକୁ ପୁଣି ଏଇ ଜାଗାରେ ମିଳିଛି ଗୋଟେ ମନ୍ଦିର ଅଛି ଗହଳି ବହୁତ ଅଛନ୍ତି ଆଉ ସେଠି ଯାଇକି ବହୁତ ମୁସ୍କିଲ ବହୁତ ଗହଳି ଅଛନ୍ତି ନା କାରଣ ମନ୍ଦିର ଦର୍ଶନ କରିଥାନ୍ତି ଯେ ବହୁତ ରାତି କାଲି ବହୁତ ଦର୍ଶନ କରିକି ଯାଇଛନ୍ତି 4ଟା ରାତିକି 3:30 ରାତି 4ଟା ରାତିକି ଯାଇଛନ୍ତି ଆଉ ସେଥିପାଇଁ ମୁଁ ଆସିନଥିଲି ଆଜି କହିବାରୁ ଆସିଲି ଦେଖନ୍ତୁ हमारे पीछे पूरी मंदिर बहुत सुंदर लगुच पूरीटा तर परिक्रमा अच्छु लोक बेल ना आज कि माने पूरा फांका आज मंदिर पछपटे आम अच्छे तो फांका गछ तल लोक बस बेले माने ए मुंडर लोक बुली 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 जाउछंदी सेई परे माने 2-3टा लाइन अछि एंदी सार्फी लागि जेरी सेठरे एंदी सार्फी लागि छि हां आ तना परिक्रमा भीतर बुलु जे आ देखिबार जे मो परिक्रमा भीतर अछि जीव तमे की ए हे तमे सब गुट्टी गुट्टी आ जाओ से गलेनी हेरी कुआडे सेठी पाइछन सेठी आ देखा दे मंदिर पछपटे आम अच्छु आम लोक जाइए मंदिर बुले मत गहली जुगुर मुझे गलिनी क्या ब्लगटा बनई पारि गलिनी टाइम है आसिकी 1:05 से गलिनी गले मोबाइल नहीं कि जी घर को एपट हूँ मंदिर पछद्वार देखिए आ मंदिर पछद्वार अच्छी लोक बहुत कम अच्छा आज माने विश्वास करतु नहीं माने किसी लोक ना गोटे लोक ना विश्वास कर गोटे माने माने लोक खुंटा पिला देखा पाने एबे माने फांकार जी आसवे फांका आज बहुत फांका माने बहुत फांका अच्छे आज आसतु देखु किटा आस देवे माने बहुत किसी माने अच्छी बहुत लोग किसी ना फांका बहुत लोग माने फांका अच्छे किसी लोक भी ना देखिए तुम जाऊँगी कारण खराब मोबाइल मोटे गरीब घर लोक मिडिल क्लास लोक से बेसी दामिका मोबाइल किना है तो जेस्ट करते आप सपोर्ट चाहिए
ସବୁ ଦେଖିପାରିବେ ଆପଣମାନେ ବି ହେଲେ ଆମର ଆଗ ଆଗକୁ ବ୍ଲଗ୍ ଚାଲିବ କାରଣ ଖାଲି ବି ନାଚର ବ୍ଲଗ୍ ପକେଇଲେ କିଛି ବି ଲାଭ ନାହିଁ ସବୁ ବ୍ଲଗ୍ କଲେ ଆମକୁ ତମେ ଆପଣମାନେ ଆମକୁ ସପୋର୍ଟ କରିଲେ ଆମେ ଆଗକୁ ବ୍ଲଗ୍ ହେଲେ କରିପାରିବୁ। ଏପଟେ ଟିକେ ଲୋକ ଅଛନ୍ତି ଏପଟେ କିଛି ଏମିତି ଡିଜାଇନ ଅଛି ତାକୁ ତାର ଜାଣିନି ସେସବୁ ବିଷୟରେ ଲୋକ ବହୁତ କମ୍ ନିଜେ ବୋଲି ଦେଖିପାରୁଥିବେ କିଛି ବି ଲୋକ ନାହାନ୍ତି। ରାସ୍ତାକୁ ଆସି ଆଉ କିଛି ବାଟ ପରିକ୍ରମା କରିବା ଆମେ ସାଇଡ଼୍ରେ ଆମର ପିତୃପୁରୁଷଙ୍କର ସବୁ ପିଣ୍ଡ ପଡ଼ାଏ ସେ ପିଣ୍ଡ ବେଲ ପକାଉଛନ୍ତି ଗୋଟେ ରାସ୍ତା ଆସିଛେ ଏପଟେ ତ ଆମର ରଥ ଦିଆ ଚାଲିଛି ଏପଟେ ଦେଖିଲେ କିଛି ଲୋକ ନାହାନ୍ତି ରଥ ପାଇଁ ସବୁ ସାମଗ୍ରୀ ଏଠି ସବୁ ଚାଲିଛି ବର୍ଷା ହେଇନି ପାଣି ଆସିଲା କୁଆଡ଼େ ଜାଣି ସବୁ କିଛି ଲୋକ ନାହାନ୍ତି ସେଠି ଲୋକ ଟିକେ ଗହଳି ଅଛନ୍ତି କିନ୍ତୁ ଆମେ ଯେଉଁ ଦ୍ୱାରରେ ବସିଥିଲୁ ସେପଟେ ଲୋକ ବି ନଥିଲେ କିଛି ମାନେ ବେଶୀ ଲୋକ ନାହାନ୍ତି ଏଇ ଯେତିକି ଲୋକ ଥିଲେ 50% ଏବେ 30% କମି ଆସିକି 20% ଲୋକ ଅଛନ୍ତି ମାନେ ଏତେ ଲୋକ ମାଡ଼ ଉଡ଼େଇକି ଯାଉଥିଲେ ଠେଲା ପେଲା ହେଇକି ସେ ଏତେ ବି ଲୋକ ନାହାନ୍ତି ବହୁତ କମ୍ ଲୋକ ମାନେ ବହୁତ କମ୍ ସିଂହଦ୍ୱାର କାମ ପଳେଇ ଆସିছে ଏବେ ସିଂହଦ୍ୱାର ପାଖାପାଖି ଦେଖିପାରୁଥିବେ ମନ୍ଦିର ପୁରା କଣ ପାଖାପାଖି ବଞ୍ଚିତ ହେବା ପାଇଁ ସରକାର ଦେଖନ୍ତୁ କି ଯୋଜନା ମାନେ ପାଣି ସ୍ପ୍ରେ କରୁଛନ୍ତି ଲୋକ ବହୁତ ଆରାମରେ ଯାଉଛନ୍ତି ବହୁତ ଆରାମରେ ଯାଉଛନ୍ତି କାଦୁଥିବା ରଖାଯାଇଛି ସେପଟେ ଦେଖିବା କିଛି କିଛି ଲୋକ ନାହାନ୍ତି ସେଇପଟେ ସାଇଡ଼୍ଟା ପୁରା ମାନେ ମସ୍ତ ହେଇ ଆସୁଛି ଦେଖିପାରୁଥିବେ ଆପଣ ଆଉ ସେପଟେ ଜାଣିଥିବେ ଆମର ରୋଷେଇ ଶାଳ ମାନେ ସେଠି ଆମର ଯେଉଁ କ'ଣ କି ଯେଉଁ ଅବଢ଼ା ତିଆରି ହୁଏ ସେଠାରେ ତିଆରି ହୁଏ ଅବଢ଼ା ଆମର ଖରାରୁ ବହୁତ ହଇରାଣ ହେଉଛନ୍ତି ବହୁତ ଲୋକ ହଇରାଣ ହେଉଛନ୍ତି ଖରାରେ ବହୁତ ହଇରାଣ ହେଉଛନ୍ତି ଏଠାରେ ଲୋକ ମାନେ ବହୁତ ବସନ୍ତି ଗଛ ଛାଇ ତଳେ ବହୁତ ଗରମ ହେଉଛି ଖରା ପ୍ରବଳ ସେପଟେ ଦେଖି ଶ୍ରୀରାମ ମନ୍ଦିର ଅଛି ଲାଗୁଛି ଦେବେ କେଉଁ ଦ୍ୱାର ବେରା ଯେ ମୁଁ ଜାଣିନାହିଁ ଲୋକ କିଛି ବି ନାହାନ୍ତି କାରଣ ଗରମକୁ ଖରାକୁ ଲୋକ କି ଆସୁନାହାନ୍ତି ପ୍ରାୟ ମାନେ ବହୁତ ଜୋର ଖରା ହେଉଛି ଦେଖିପାରୁଥିବେ ପୁରା
ମାନେ ଗୋଟେ ଲୋକଟେ ମନ୍ଦିର ଉପରେ ଦେଖନ୍ତୁ ଜଗିଛି ପୁରା ଉପରକୁ। ଯଦି ଆପଣ ପୁଅ ଜଗିଛନ୍ତି ବହୁତ ସୁନ୍ଦର ଦେଖାଯାଉଛି। ହେଲେ ସେଇଟା କ'ଣ ପାଇଁ ଜଗିଛନ୍ତି ମୁଁ ଜାଣିନି, ଯଦି ଜାଣିଥିବେ ନିଶ୍ଚିତ କମେଣ୍ଟରେ ଜଣାଇବେ।